ଚାରିଟା ରାତିରେ ଆଲାରାମ ବାଜିଲା। ମନେ ପଡ଼ିଲା ଆଜି ସୋମବାର। ସଜ ହୋଇ ବାହାରିଲି ହୋଇ ତରତର। ଦର୍ଶନ କରିବା ଆଜି ନିଆଳି ପ୍ରସିଦ୍ଧ ଶିବ ଠାକୁର। ପୂଜା ପାଉଛନ୍ତି ସେ ନାମ ତାଙ୍କ ସୁବନେଶ୍ୱର। ଚାରିଟା ରାତିରେ ମନ୍ଦିର ସୁନସାନ୍ ଥିଲା। ଆକାଶକୁ ଚାହିଁ ମନ୍ଦିର ଖୁବ୍ ସୁନ୍ଦର ଦିଶୁଥିଲା। ବ୍ରାହ୍ମଣ ଆସିଲା ପରେ କବାଟ ଖୋଲିଲା। ପ୍ରଥମେ ଶିବ ବାବାଙ୍କର ଦର୍ଶନ ଆମକୁ ମିଳିଲା। ସକାଳ ହୋଇଲା ବସି ମନ୍ଦିର ବେଢ଼ାରେ। ବାବାଙ୍କ ସ୍ନାନ ସାରିଲା ବଡ଼ ଆନନ୍ଦରେ। ବାବାଙ୍କର ପ୍ରଥମ ସ୍ନାନ ଜଳ ପଡ଼ିଲା ମୋହରି ଢାଳରେ। ନକଡ଼ିଆ ପଥର ଦର୍ଶନ କଲୁ ତାହାପରେ। ଏ ପଥରର ବହୁତ ମାହାତ୍ମ୍ୟ ରହିଛି। ନ୍ୟାୟ ଅନ୍ୟାୟ ବିଚାର ଏ ପଥର କରୁଛି। ମନ୍ଦିରକୁ ଲାଗି ଗୋଟେ ସୁନ୍ଦର ବାଟିକା ରହିଛି। ତା କଡ଼ରେ ବଣରେ ମା ତାରିଣୀ ଶୋଭା ପାଉଛି। ଅନ୍ଧାର ଥିବାରୁ ଭଲ ଦିଶୁନଥିଲା। ଏବେ ଯାଇ ବଡ଼ ମନ୍ଦିର ଦର୍ଶନ ମିଳିଲା। ଜୟ ଜଗନ୍ନାଥ।